ଗୋଟିଏ ବର୍ଷ ନବକଳେବର ପୁରୀରେ ଅନୁଷ୍ଠିତ ହେଉଥିଲା। ଏଇ ଯେଉଁ ଏବେ ଯେଉଁ ନବକଳେବର ଗଲା ଇଏ ନବକଳେବର ନୁହେଁ କି ତା ପୂର୍ବ ନବକଳେବର ବି ନୁହେଁ, ତା ପୂର୍ବ କଳେବର ତା କେତେ ବର୍ଷରେ ହେବ ସେଇଟା ଆପଣମାନେ ହିସାବ କରିବେ। ସେତେବେଳେ ଜଗନ୍ନାଥଙ୍କ ଦର୍ଶନକୁ ବଳିଆ ଯାଇଥିଲା, ରଥ ଉପରେ ଠାକୁର ଆସିଥିଲେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଗୁଣ୍ଡିଚା ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଭିତରକୁ ଠାକୁର ଯାଇନଥିଲେ, ସେ ରଥ ଉପରେ ଥିଲେ ତାଙ୍କର ପହଣ୍ଡି ହେଇନଥିଲା, ରଥ କିନ୍ତୁ ଲାଗିଯାଇଥିଲା। ତାପରେ ମୁଁ ହଠାତ୍ ଦେଖିଲି ବଳଦେବଙ୍କ ରଥକୁ ଅନେଇଲି, ମୋତେ ଦେଖାଗଲା ଆମ ଶିଶୁ ଅନନ୍ତଙ୍କର ବା ଅନନ୍ତଙ୍କର ଯେଉଁ ଛୋଟିଆ ଛୋଟିଆ ଚାରୋଟି ଦ୍ୱାର ଅଛି, ପୂର୍ବ ଦ୍ୱାରରେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି ସେ ମୂର୍ତ୍ତି ନୁହନ୍ତି, ସେ ମାଟିର ମୂର୍ତ୍ତି। ସେଇ ମୂର୍ତ୍ତି ମୋତେ ବଳଦେବଙ୍କ ରଥରେ ଦେଖାଗଲା। ମୁଁ ଟିକେ ଚିନ୍ତା କଲି, ମୁଁ କହିଲି ଏମିତି ଗୋଟେ ଭ୍ରମ ବି ହେଇପାରେ। ତାପରେ ସୁଭଦ୍ରାଙ୍କ ରଥକୁ ଚାହିଁଲି, ସେଠି ମଧ୍ୟ ଦେଖାଗଲା ସେଇ ପୂର୍ବପଟର ମାଟି ମୂର୍ତ୍ତି ସୁଭଦ୍ରା ରଥରେ ଦେଖାଗଲେ। ତାପରେ ମୁଁ ଜଗନ୍ନାଥଙ୍କ ରଥକୁ ଚାହିଁଲି, ଅବିକଳ ସେଇ ମୂର୍ତ୍ତି ଦେଖାଗଲା। ଏହାକୁ ମୁଁ ପ୍ରଥମେ ଭ୍ରମ ବୋଲି ଭାବିଲି, ଟିକେ ଆଖି ମଳି ପୁଣି ଥରେ ଚାହିଁଲି, ମୋତେ ତାହା ହିଁ ଦେଖାଗଲା। ତାପରେ ବହୁ ସମୟ ପର୍ଯ୍ୟନ୍ତ ଦେଖାଗଲା, ଯେତେବେଳ ପର୍ଯ୍ୟନ୍ତ ମୁଁ ଠିଆ ହେଇଥିଲି ସେ ପର୍ଯ୍ୟନ୍ତ ଦେଖାଯାଉଥିଲା। ସେତେବେଳେ ଆମର ଗୋଟିଏ ଆଶ୍ରମ ତରଫରୁ ଷ୍ଟଲ ବି ପଡ଼ିଥିଲା, ମୁଁ ସେ ଷ୍ଟଲ ପାଖରେ ଠିଆ ହେଇକିରି ମଧ୍ୟ ରଥକୁ ଯେତେ ଥର ଚାହିଁଲି କେବଳ ଅନନ୍ତଙ୍କର ମୂର୍ତ୍ତି, ପୂର୍ବପଟର ମୂର୍ତ୍ତିକା ମୂର୍ତ୍ତି, ଏବେ ବି ସେ ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ଯାହା ହଉ, ତାପରେ ଆମେ ଆମର ବସା ଘରକୁ ଗଲୁ, ସେଠି ଗାଧୁଆ ପାଧୁଆ ବା ଆମର ନିତ୍ୟକର୍ମ ସାରି ପହଣ୍ଡି ପୂର୍ବରୁ ପହଣ୍ଡି ସନ୍ଧ୍ୟାବେଳେ ହବ, ତାପରେ ଆମେ ଆସିଲୁ। ତାପରେ ଆସିକିରି ଅନେଇଲା ବେଳକୁ ଦେଖିଲା ବେଳକୁ ସେଇ ମୂର୍ତ୍ତି ବଳଭଦ୍ରଙ୍କ ମୂର୍ତ୍ତି ନାହିଁ କି ଜଗନ୍ନାଥଙ୍କ ମୂର୍ତ୍ତି ନାହିଁ କି ସୁଭଦ୍ରାଙ୍କ ମୂର୍ତ୍ତି ନାହିଁ। ମୁଁ ଭାବିଲି ଏହା ଭ୍ରମ ନୁହେଁ। ଶୁଣିଥିଲି ତୁଳସୀ ଦାସ ତାଙ୍କୁ ରାମ ରୂପରେ ଆବାହନ କରିଥିଲେ, ସେ ରାମ ରୂପରେ ଦେଖା ଦେଇଥିଲେ, କିନ୍ତୁ ଆଜି ବଳିଆ ପାଇଁ ଏହା ଏକ ବାସ୍ତବ କଥାରେ ପରିଣତ ହେଲା। ଯିଏ ବଳଦେବ ସେଇ ହିଁ ଜଗନ୍ନାଥ। ଚତୁର୍ଦ୍ଧା ମୂରତି ହେଇପାରନ୍ତି କିନ୍ତୁ ସେ ଗୋଟିଏ ମୂର୍ତ୍ତି, ସେ ଗୋଟିଏ ନାମରେ ଚାରୋଟି ଯାକ ମୂର୍ତ୍ତି ଅଛନ୍ତି। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।